ହାଏ ଫ୍ରେଣ୍ଡସ୍, ବ୍ରେକ୍ ପରେ ମୁଁ ନନସେନ୍ସ ଆର୍ଜେ ସୁଧା। ବାପା ଡାକନ୍ତି ନନସେନ୍ସ, ୟୁଟ୍ୟୁବ୍ ଡାକେ ଆର୍ଜେ, ଫ୍ରେଣ୍ଡସ୍ ଡାକନ୍ତି ସୁଧା। ଆପଣମାନଙ୍କୁ ହୃଦୟ ଭିତରୁ ଶୁଭକାମନା ଜଣାଉଛି ଆଉ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ସୁନ୍ଦର କାହାଣୀ ନେଇକି ଆସିଛି, ଯାହାର ନାଁ ହେଲା କ'ଣ ତମ ସହିତ ଫ୍ରେଣ୍ଡସିପ୍ ହେଇପାରିବ କି? ତ ଚାଲନ୍ତୁ କାହାଣୀ ଶୁଣିବା। ଯେଉଁ ପ୍ରେମ ମାନବ ସୃଷ୍ଟି ପାଇଁ ଭଗବାନଙ୍କର ବରଦାନ, ସେ ଯଦି ହାଟରେ ବିକ୍ରି ହେଲା ଭଳି ବିକ୍ରି ହୁଏ, ମାନବ ସମାଜ କାହାକୁ ପ୍ରେମ କରିବ? କେଉଁ ଜାତିର ମଣିଷକୁ ଭଲ ପାଇବ? କାହାକୁ ବିଶ୍ୱାସ କରିବ? ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ, କାହାକୁ କାହାକୁ? ଭାରତ ପରି ଗଣତନ୍ତ୍ର ଦେଶ, ସାର୍ବଭୌମିକ ଦେଶର ଉତ୍କଳ ମା ଓଡ଼ିଶାରେ ଆଜି ଏପରି ପ୍ରଶ୍ନ ଉଠିଛି। ପ୍ରେମିକ ନିଜ ପ୍ରେମିକାର ବେକରେ ଦଉଡ଼ି ଦେଇ ମାରିଦେଇଛି। ଯେଉଁ ବାପା ମା ଝିଅକୁ ଦଣ୍ଡେ ନ ଦେଖିଲେ ରହିପାରନ୍ତିନି, ଆଜି ଝିଅ ବଞ୍ଚି ଥାଉ ଥାଉ ତାର ଶୁଦ୍ଧିକ୍ରିୟା ହେଇଛି। କ୍ରିୟାକର୍ମ ବନ୍ଧୁବାନ୍ଧବ ସାହି ପଡ଼ିଶାକୁ ବି ଡକାଯାଇଛି। ମୁସଲିମ ହିନ୍ଦୁ ରାସ୍ତା ଉପରକୁ ଓହ୍ଲେଇ ସାରିଥିଲେ। ମିଡ଼ିଆ, ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ନିଆଁ ଭଳି ଏ ଖବର ବ୍ୟାପି ଯାଇଥିଲା। ସାହୁ ପରିବାରକୁ ଅଟ୍ଟହାସ୍ୟ କରିବାକୁ ଲାଗି ପଡ଼ିଥିଲା ଏ ସମାଜ ଓ ସମାଜର ମଣିଷ। ଏହା ଏକ ନୂତନ ପିଢ଼ିର ପ୍ରେମୀ ଯୁଗଳଙ୍କ ପାଇଁ ଲଜ୍ଜାଜନକ ପ୍ରଶ୍ନ ହୋଇସାରିଥିଲା। କାହାକୁ ପଚାରିବେ? ଯିଏ ନିଜେ ସତ କହିପାରିଥାନ୍ତା ସେ ତ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା ଭୀରୁ କା ପୁରୁଷ କରନ୍ତି। ତେବେ କ'ଣ ଅଜର ଅରବାଜ ଅରବ ଆକାଶ ଭୀରୁ କା ପୁରୁଷ? ଏହାକୁ କିନ୍ତୁ କେହି ମାନିବାକୁ ପ୍ରସ୍ତୁତ ନଥିଲେ। ସାଧାରଣତଃ ଜନତା ଯାହା କହୁ, ସୋସିଆଲ ମିଡ଼ିଆ ଯାହା କହୁ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟରର ମେସେଜ ଯାହା କହୁ, ସହଜରେ ବିଶ୍ୱାସ କରିପାରୁନଥିଲେ ଆକାଶର ସାଙ୍ଗସାଥି, ବନ୍ଧୁବାନ୍ଧବ। ଆକାଶ ଆତ୍ମହତ୍ୟା କରିଛି ସତ, ନିଜର ପ୍ରେମିକାକୁ ଆତ୍ମହତ୍ୟା ରୂପ ଦେଇ ମାରିଛି ଏହା ବି ସତ। ତାହେଲେ ମିଛ କ'ଣ? ତେବେ କ'ଣ ଭଗବାନଙ୍କର ମଣିଷ ପ୍ରତି ଏ ସୁନ୍ଦର ଉପହାର ପ୍ରେମ, ଯାହା ପାଇଁ ଏ ଜଗତର ମଣିଷଠୁ ନେଇ କୀଟ ପତଙ୍ଗ ସମସ୍ତେ ପାଗଳ, ସେ ପ୍ରେମ ଇତିହାସରେ କ'ଣ କଳଙ୍କ ଲାଗିଯିବ? ଭାରତ ମାର ଜଣେ ପୁଅ ଏମିତି କୁକର୍ମ କରିଛି। ଓଡ଼ିଶାର ଏକ ଛୋଟ ଗ୍ରାମରେ ଜନ୍ମ ହୋଇଥିଲେ ଅଜର ଅରବାଜ ଅରବ ଆକାଶ। ସ୍ନେହରେ ଅଜର ଅରବାଜଙ୍କର ନାଁ ତାଙ୍କ ପ୍ରେମିକା ଦେଇଥିଲେ ଆକାଶ। 10 ବର୍ଷ ବୟସରେ ସାହିତ୍ୟ କଳା ଉପରେ ବେଶ ଜ୍ଞାନ ଅର୍ଜନ କରିସାରିଥିଲେ। ଗଳ୍ପ, ଉପନ୍ୟାସ, ଛୋଟ ଗଳ୍ପ ଏମିତି ଅନେକ ବହି ଲେଖି ସାରିଥିଲେ ସତ, କିନ୍ତୁ ସେଗୁଡ଼ିକ ସବୁ ସେଇ ବନ୍ଦ ବହି ଭିତରେ ରହିଯାଇଥିଲା। ପରିବାରର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ, ନିଜର କଳାକୁ ଲୋକଲୋଚନ ଆଗକୁ ଆଣିବା ପାଇଁ ପ୍ରୟାସ ଜାରି ଥିଲା ଆକାଶଙ୍କର। କାହାଣୀର ବିଷୟବସ୍ତୁ ଖୋଜୁ ଖୋଜୁ ସେଇ ସୋସିଆଲ ମିଡ଼ିଆର ଅଦୃଶ୍ୟ ଝିଅ ସହିତ ପ୍ରଥମ ମେସେଜରେ ପ୍ରେମ ହୋଇଯାଇଥିଲା ଆକାଶଙ୍କର। ପ୍ରେମ ଏକତରଫା ନଥିଲା, ଉଭୟ ତରଫରୁ ଥିଲା। ଜଣେ ଆକର୍ଷଣୀୟ ମୁସଲିମ ଯୁବକ ଆଉ ଜଣେ ସୁନ୍ଦରୀ ଖାଣ୍ଟି ଓଡ଼ିଆ ଯୁବତୀ, ସତେ ଯେମିତି ସ୍ୱର୍ଗରୁ ଓହ୍ଲେଇ ଆସିଥିବା ଯୋଡ଼ି। ଗୋଟେ ପଟେ ପରିବାରର ଅନୁଶାସନ, ନିୟମ କାନୁନ, ଅନ୍ୟ ପାର୍ଶ୍ୱରେ ଅଲଗା ଧର୍ମ, ଜାତି, ସଂସ୍କୃତିର ଡର। ତାରି ଭିତରେ ଅସମ୍ଭବ ମନେ ହେଉଥିବା ଗୋଟେ ଅମୃତ ପ୍ରେମ କାହାଣୀ। କିନ୍ତୁ ସରଳ ନିଷ୍ପାପ ଦୁଇଟି ଅମୃତ ହୃଦୟ ମିଳନ ପାଇଁ ସେମାନଙ୍କ ରାସ୍ତା ଖୋଜି ନିଏ। ବାସ୍, ୟୁଟ୍ୟୁବ୍ ଭିଡ଼ିଓର କମେଣ୍ଟ ସେକ୍ସନରେ ମେସେଜ ଦିଆନିଆ ସେମାନଙ୍କର ପ୍ରେମକୁ ଆହୁରି ଦୃଢ଼ କରୁଥିଲା। ଆକାଶ ଆଉ ବର୍ଷା ଦୁଇ ଜଣ ଜାଣିଥିଲେ ସେମାନେ ନିୟମ ଭାଙ୍ଗୁଛନ୍ତି। ଏ ସମାଜ ଆଉ ସମାଜର ଲୋକ କେବେ ବି ସ୍ୱୀକୃତି ଦେବନି ସତ, କିନ୍ତୁ ପ୍ରେମ ଆଗରେ କିଛି ବି ଦେଖାଯାଏନି। ସବୁ ପ୍ରେମ କାହାଣୀର ସଫଳ ହୁଏନି। ସବୁ ପ୍ରେମୀ ଯୋଡ଼ିଙ୍କ ଭାଗ୍ୟରେ ମିଳନର ସୁଖ ନଥାଏ। କିଏ ଜାଣିଥିଲା ପ୍ରେମ ହେଲା ପରେ ବିଧାତା ଆଉ କିଛି ଲେଖିଛି। ତ ଫ୍ରେଣ୍ଡସ୍, ଏହାର ନେକ୍ସଟ ପାର୍ଟ ମୁଁ ଖୁବ୍ ଜଲ୍ଦି ନେଇକି ଆସିବି। Thanks.